ଆଜି ଚା କରୁ କରୁ ମୋର ଗୋଟେ କଥା ମନେ ପଡ଼ିଗଲା। ମୁଁ ଯେତେବେଳେ କଲେଜରେ ପଢ଼ୁଥାଏ, ସେତେବେଳେ ମୋର ଗୋଟେ ଟିଚର୍ ଥିଲେ। ସେ ସବୁବେଳେ କୁହନ୍ତି, ଦଶହରା ଆସିଲା ମାନେ ପରୀକ୍ଷା ସିଜନ୍ ଆସିଲା, ଆଉ ଏଇ ସିଜନ୍ରେ ଯିଏ ଘୋଡ଼େଇ ଘାଡ଼େଇ ଶୋଇବ, ସିଏ ଆଉ ଗୋଟେ ଦଶହରା ଦେଖିବ। ତା ଅର୍ଥଟା କ'ଣ ମୁଁ ବୁଝିପାରୁନଥିଲି ସେତେବେଳେ। ତାପରେ ମୁଁ ଜାଣିବାକୁ ପାଇଲି ଯେ ଯଦି ଯିଏ ଫେଲ୍ ହେଇଯିବ ପରୀକ୍ଷାରେ, ସିଏ ପୁଣି ଯାଇ ଆଉ ଗୋଟେ ଦଶହରାରେ ପରୀକ୍ଷା ଦେବ। ତା ଅର୍ଥ ହେଉଛି ସେଇଆ। ତ ଆମେମାନେ ଯେମିତି ସେମିତି ହଉ ପାଠ ପଢ଼ାପଢ଼ି ସରେଇ, ପାସ୍ ହେଇ, ଚାକିରି ବାକିରି କରି ବାହାସାହା ହେଇସାରିଲୁଣି। ତ ଆଜି ଯେତେବେଳେ ଆମେ ଦଶହରା ପାଇଁ ବୁଲାବୁଲି କରିବା ପାଇଁ ବାହାରକୁ ଯିବା ପାଇଁ ରେଡ଼ି ହେଇଥିଲୁ, ସେତେବେଳେ ସାରଙ୍କ କଥା ଭାରି ମନେ ପଡ଼ିଲା। ଆଉ କ'ଣ କରିବା? ଯେମିତି ଚାଲିଛି ଚାଲୁ, ଆଉ କ'ଣ ଧନ୍ଦା ଆଉ।